ଏ ଫଟୋ ଅନେକ କଥା କହୁଛି। ଏ ଅଭିଯୋଗର ଫର୍ଦ୍ଦ ଏବେ ବି ଗୁମୁରି ଗୁମୁରି କାନ୍ଦୁଛି। ଖାଲି ଫରକ, କାହାର ଜୀବନ ନାହିଁ, କେହି ପାଟି ଫିଟାଇ ଚିତ୍କାର କରିପାରୁନାହାନ୍ତି। ବର୍ଷାଙ୍କ ପୂର୍ବ ଅଭିଯୋଗ ଗୁଡ଼ାକ ଏବେ କୁଆଡ଼େ ସତ ପାଲଟି ଯାଇଥିବା ପ୍ରଶଂସକମାନେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। 2014 ଫେବୃଆରୀ 8ରେ ପଡ଼ିଥିଲା ହାତଗଣ୍ଠି। ଉଭୟ ଯେମିତି ବାହାବେଦୀରେ ରାଜକୁମାର ରାଜକୁମାରୀ ପରି ଲାଲ ଟୁକୁଟୁକୁ ଦିଶୁଥିଲେ। ସାଥୀ କଳାକାରରୁ ଉଭୟ ଉଭୟଙ୍କ ଜୀବନସାଥୀ ପାଲଟିଥିଲେ। ପରିବାର ଖୁସିରେ ଫାଟି ପଡ଼ୁଥିଲା। ନିଜ ଭଲ ପାଇବାକୁ ପାଇବା ପରେ ଖୁବ୍ ଖୁସି ବି ଥିଲେ ଅଭିନେତା ଅନୁଭବ ମହାନ୍ତି। ବିବାହର ପାଖାପାଖି 5ରୁ 6 ବର୍ଷ ଏ ଲଭ୍ ବାର୍ଡଙ୍କ ମଧ୍ୟରେ ସବୁ କିଛି ଠିକ୍ଠାକ୍ ଚାଲିଥିଲା। ଏ ଆନିଭର୍ସରୀ ଫଟୋ ଦେଖି ଆପଣ ବେଶ୍ ବୁଝି ବି ପାରୁଥିବେ, ସେ ସମୟରେ ସେମାନଙ୍କ ସମ୍ପର୍କ କେତେ ନିବିଡ଼ ଥିବ। ହେଲେ ଧୀରେ ଧୀରେ ଅଜଣା ନିଆଁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଲାଗିଥିଲା। ଆଉ ସେହି ନିଆଁ କୁହୁଳି କୁହୁଳି ଜଳିଥିଲା ଘର, ଉଜୁଡ଼ିଥିଲା ପରିବାର, ଆଉ ସମ୍ପର୍କରେ ଫାଟ ସୃଷ୍ଟି କରି ଛାଡ଼ପତ୍ର ବି ସରିଯାଇଛି। 21 ଡିସେମ୍ବର 2023ରେ ଆଇନ ଅନୁଯାୟୀ ଅଲଗା ହୋଇଯାଇଛନ୍ତି ବର୍ଷା ଅନୁଭବ। ଏସବୁ ଘଟଣା ଜଣେ ସାଧାରଣ ମଣିଷ ସାଥିରେ ହୋଇଥିଲେ ହୁଏତ ଏହା ଲୁଚି ଯାଇଥାନ୍ତା। ଜଣକ କଷ୍ଟ ଅନ୍ୟ ଜଣେ ବୁଝିବା ଆହୁରି କଷ୍ଟକର ହୋଇପଡ଼ିଥାନ୍ତା। ଯେହେତୁ ଦୁହେଁ ସେଲିବ୍ରିଟି ଆଉ ଏମାନଙ୍କ ଯୋଡ଼ିକୁ ସମସ୍ତେ ପସନ୍ଦ କରନ୍ତି, ତେଣୁ ଅନୁଭବଙ୍କ ନୂଆ ବିବାହ କଥାକୁ ନେଇ ପୁଣି ବଢ଼ିଲାଣି ପୁରୁଣା ଚର୍ଚ୍ଚା। ସୋସିଆଲ ମିଡିଆ ଉଠୁଛି ପଡ଼ୁଛି। ପ୍ରଶଂସକମାନେ ମତାମତ ଦେଇ ପୁରୁଣା ଘାକୁ ତାଜା କରୁଛନ୍ତି। ଆଉ କୁହାଯାଉଛି, ସତ ହୋଇଛି ବର୍ଷାଙ୍କ ଅଭିଯୋଗ। 11 ମେ 2022ରେ ବର୍ଷା ସ୍ୱାମୀ ଅନୁଭବଙ୍କ ନାଁରେ ଥାନାରେ ଏକ ଏଫଆଇଆର୍ ଦେଇଥିଲେ, ଯେଉଁଥିରେ ସେ ସ୍ପଷ୍ଟ ଭାବେ ଲେଖିଥିଲେ, ଦିଲ୍ଲୀରେ ଥିବା ଅନୁଭବଙ୍କ ବାନ୍ଧବୀ ହେଉଛନ୍ତି ତାଙ୍କ ଡିଭୋର୍ସର କାରଣ, ଯିଏକି ତାଙ୍କର ଓ ତାଙ୍କ ପରିବାରର କ୍ଷତି ଘଟାଉଛନ୍ତି। ଆଉ ସେ ଛାଡ଼ପତ୍ର ଦେବାକୁ ରାଜି ନଥିଲେ ମଧ୍ୟ ତାଙ୍କୁ ବାଧ୍ୟ କରାଯାଉଥିଲା। ଏହି ମାମଲା ବାରମ୍ବାର କୋର୍ଟରେ ଗଡ଼ିବା ପରେ ଶେଷରେ ଛାଡ଼ପତ୍ର ହୋଇଥିଲା। ଆଉ ଏବେ ସତକୁ ସତ ବାନ୍ଧବୀ ଜାଗୃତିଙ୍କ ହାତ ଧରିବାକୁ ଯାଉଛନ୍ତି ଅନୁଭବ। ସରିଛି ଉଭୟଙ୍କ ମେହେନ୍ଦି, ସରିଛି ହଳଦୀ, ଆଉ କିଛି ଘଣ୍ଟା ପରେ ବିବାହ ବନ୍ଧନରେ ବାନ୍ଧି ହେବେ ଉଭୟ।